ପ୍ରଧାନମନ୍ତ୍ରୀ ହେଇଗଲା ପରେ ତାଙ୍କର ତ ଗାଲ ଚିକଣ ହେଇଗଲା, ଦାଢ଼ି ଚିକଣ ହେଇଗଲା। ଏକଦମ ପ୍ରଧାନମନ୍ତ୍ରୀ ସେ, ଆଉ ସେ ଯିବେ କାହିଁକି ଲୋକଙ୍କୁ ଦୁର୍ଦ୍ଦଶାରେ? ଲୋକ ଗୁଡ଼ାକ ପାହାଡ଼ ବେଳେ ମାଡ଼ି ବଇଛି। କେରଳରେ ପୋତି ହେଇ ଏପର୍ଯ୍ୟନ୍ତ ଅଛନ୍ତି। କାଲି ଚାରିଟା ଶବ ବାହାରିଛି, 8 ଦିନ ତଳେ ତିନିଟା ଜିଅନ୍ତା ଲୋକ ବାହାରିଲେ। ପ୍ରଧାନମନ୍ତ୍ରୀକି ଦେଖାଯାଉନି? ଖାଲି ଫରେନ୍ ବୁଲୁଛ ତମେ। ଓ ରସିକ ନାଗର, ପୃଥିବୀର ନମ୍ବର ୱାନ୍ କୋଉଥିରେ କେତେ ବା? ହଁ, ଲଜ୍ଜା ଲାଗୁନି? ଭେଣ୍ଡି କିଲୋ 100, ବାଇଗଣ କିଲୋ 100, ଆଜି ବାଇଗଣ 120, ସାରୁ 100, ହଁ, କୋବି ଗୋଟାକୁ 100, ପିଆଜ 70। ନବୀନ ପଟ୍ଟନାୟକ କହିଲା ପରେ ଆଳୁଟା ଆସିଲା ପରେ ଏଇନା 30, 25, 30 ହେଇଯାଇଛି। ଏ କାଇ ୟୁପି ଆଳୁ କୋଉଠି ଆଇଲା? ଦି ଟ୍ରିକ କୁଆଡେ ବାଟରେ ରହିଯାଇଛି। କୋଉଠି I ସେ ଷ୍ଟ୍ରାଇକ୍ କରିଥିଲେ, ଫୋପାଡ଼ନ୍ତୁ। ସେ ଷ୍ଟ୍ରାଇକ୍ କରିଥିଲେ ନା, ବଙ୍ଗଳାର, ୱେଷ୍ଟ ବେଙ୍ଗଲର ଆଳୁ ଚାଷୀମାନେ ଷ୍ଟ୍ରାଇକ୍ କରିଥିଲେ ବଢ଼େଇବା ପାଇଁ, ସେଇ ସେ ବନ୍ଦ ଥିଲା। ଯାଉ, ଦିଦିକି ଧନ୍ୟବାଦ। ଓଡ଼ିଶାର 90 ଭାଗ ଲୋକ ଆଳୁ ଖାଇକି ବଞ୍ଚନ୍ତି। ଭାତ ଆଳୁ ପୋଡ଼ା, ଭାତ ଆଳୁ ଭଜା, ଭାତ ମାଂସ ସାଥିରେ ଆଳୁ, ଭାତ ଡାଲମାରେ ଆଳୁ, ଭାତ ଘାଣ୍ଟରେ ଆଳୁ, ଭାତ ସିଝା ଖାଇକିରି ଲୋକ ବଞ୍ଚିଛନ୍ତି। ଆଳୁଟା ହେଉଛି 90 ଭାଗ, ପୃଥିବୀ ଯାକ ଖାଆନ୍ତି। ମୁଁ ୟୁରୋପ କଣ୍ଟ୍ରି ଯାଇଛି, ଖାଇଛି, ଯୁଆଡ଼େ ଦେଖିବ ଆଳୁ ହୋଟେଲରେ ଥବ। ତେଣୁ ଆଳୁଟା ଗୋଟେ ବଢ଼ିଆ ମାନେ ଆମର ପରିବା ଭିତରେ ୱେଷ୍ଟ ବେଙ୍ଗଲ ଯୋଗେଇ ଦେଲା, ଧନ୍ୟବାଦ। କିନ୍ତୁ ଓଡ଼ିଆ ଭାଇମାନେ ଭଉଣୀମାନେ ଏଡ଼େ ଅଲାଜୁକ ହେଇଯାଉଛି। ଓଡ଼ିଆ ଭାରି ବଢ଼ିଆ, ବଢ଼ିଆ କାମୁଆ, ଭଲ ପାଠ ପଢ଼ନ୍ତି, ଭଲ ଖେଳନ୍ତି, ଭଲ ନାଚନ୍ତି, ଭଲ ଖାଆନ୍ତି। ଆଉ ତମେ ବାଇରେ ଶାଗ ବି ଆଉ କରିବନି, ବାଇରେ ଭେଣ୍ଡି କରିବନି, ବାଇଗଣ କରିବନି। ଏଇ ଟାଇମ୍ରେ ଚତୁର୍ମାସିଆରେ କାକୁଡ଼ି ଫୁଲ ଗାଁ ଗହଳିରେ ତମର ସବୁ ଦେଖିବ, କଖାରୁ ଫୁଲ, ଜହ୍ନି ଫୁଲ ଇଭିନିଂ ହେଲେ ଫୁଟିବ। ହେ ହରି କରିବନି। 2 ଟଙ୍କା ଚାଉଳ ପାଇଲ, କୋଡ଼ିଆ ହେଇଗଲ, ମଦୁଆ ହେଇଗଲ, ଗଞ୍ଜିଆ ହେଇଗଲ, ଅଫିମା ହେଇଗଲ। ତଳକୁ ତଳକୁ ଦିନ ଯାଉଛ ଓଡ଼ିଆ, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ। ତେଣୁ ହେ ଓଡ଼ିଆ ଭାଇ, ଆମେ ବଢ଼ିଆ। ଆମ ନିଜ ଜମି ଆମେ ଚାଷ କରିବା, ଆମେ ଚାଷ କରିବା, ନିଜ ଠିଆ ହେବା। ଆମେ ୱେଷ୍ଟବେଙ୍ଗଲକୁ ଅପେକ୍ଷା କରିବାନି। କର୍ଣ୍ଣାଟକରୁ ଆସିବ କୋବି, ମୂଳା, ଗାଜର ଖାଇବାନି। ଆନ୍ଧ୍ରରୁ କଦଳୀ, ଅଣ୍ଡା, କୁକୁଡ଼ା, ମାଛ ଆସିବ, ଆମେ ଖାଇବାନି। ଆମେ ନିଜେ ଆମଦାନୀ କରିବା, ନିଜେ ଖାଇବା, ଭଲ ହବ। ମହାରାଷ୍ଟ୍ରରେ ବର୍ତ୍ତମାନ ଡିଜେ, ଯୋଉ କାଉଁଡିଆ ଭାଇମାନେ ଯାଉଛନ୍ତି ପାଣି ଉଠେଇବା ପାଇଁ, ଡିଜେ ବଜେଇବା ପାଇଁ ମହାରାଷ୍ଟ୍ର ଗୋଟେ ନିୟମ କରିଥିଲେ, ବଜେଇ ପାରିବେ ନାହିଁ। ନାଇଁ, ନ ବଜେଇବା ଭଲ, ମୋ ମତରେ ଭଲ। କାରଣ 20 ଜଣ ଆମର ମରିଗଲେଣି ଏଇ ଭିତରେ କାଉଡ଼ିଆ। କାଲି ଆମର ଗୋଟେ କରିଥିଲୁ ଭଜନ ଲିଙ୍ଗରାଜଙ୍କ ପାଖେ, ପ୍ରାୟ 8000, 10,000 କାଉଡ଼ିଆ ହେଇଥିଲେ, ଏକାଠି ହେଇଥିଲେ। କେତେ ବିଶ୍ୱାସ ସେମାନେ ପାଣି ଆଣୁଛନ୍ତି, ଆପଣମାନେ ଶୁଣିଥାନ୍ତୁ। ବିଶ୍ୱାମିତ୍ର, ରାମ, ଲକ୍ଷ୍ମଣ ଏବଂ ଭରତ, ଶତ୍ରୁଘ୍ନ ଶିବ ପୂଜା କରୁଥିଲେ। ବିଶ୍ୱାମିତ୍ର ଏ କାଉଡ଼ିଆ ହେଇକିରି ପାଣି ଢାଳିଥିଲେ ଶିବକୁ ସନ୍ତୁଷ୍ଟ କରିବା ପାଇଁ, ସ୍ୱୟଂ ନାରାୟଣ ରାମଚନ୍ଦ୍ର। ସେଇଆକୁ ଅନୁସରଣ କରି ସାରା ଭାରତ ଯେତେ ହିନ୍ଦୁ ଆମ ଯୁଆଡ଼େ ଅଛି, ଏବେ ମୁସଲମାନ ବି ଗଲେଣି, ଖ୍ରୀଷ୍ଟିଆନ ବି ଗଲେଣି, ପାଣି ମଧ୍ୟ ଢାଳିଲେ ଶିବଙ୍କ ଉପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହବ, ରାଜ୍ୟର ମଙ୍ଗଳ ହବ, ଦେଶର ମଙ୍ଗଳ ହବ। କାଉଡ଼ିଆ ଭାଇମାନଙ୍କୁ ମଧ୍ୟ ଆମ ପିଲାଦିନ କିରି କାଉଡ଼ିଆ ସେ ଉପରେ ଭକ୍ତି ରଖି ପାଣି ଢାଳୁଛ କରୁଛ।